ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠିକି ଫୁଲ ଆଣିକି ମୁଁ ଏଇଠି ପୂଜା ବି ସାରି ଦେଇଛି। ତାପରେ ଏଇଠି ଦେଖନ୍ତୁ, ବାବା କେତେ ପ୍ରକାର ମାଛ ଆଣିଛନ୍ତି। ଚୁନା ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ଆଣିଛନ୍ତି ଆଉ ଏପଟେ ପରିବା ବି ଆଣିଛନ୍ତି। ମୋତେ ଅମୃତଭଣ୍ଡା ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ବାବା ମୋ ପାଇଁ ଅମୃତଭଣ୍ଡା ଆଣିଦେଇଥିଲେ, ଧଣିଆ ପତ୍ର ଆଣିଥିଲେ, ଲାଉ ଆଣିଥିଲେ ଆଉ କାକୁଡ଼ି ବି ଆଣିଥିଲେ। ତାପରେ ମୁଁ ବାବାଙ୍କ ପାଖରୁ ଜିଦି କରିକି 500 ଟଙ୍କା ନେଇଯାଇଥିଲି। କ'ଣ ପାଇଁ ନା ପିଲାଦିନରେ ବି ମୁଁ ଏମିତି ଜଗିକି ବସିଥାଏ, ବାବା କେବେ ଆସିବେ ଆଉ ମୁଁ ତାଙ୍କ ପାଖରୁ ପଇସା ନେବି। ମୋତେ ଆଜି ପଇସା ନେଇକି ବହୁତ ହି ଖୁସି ଲାଗୁଛି। ତାପରେ ଆଜି ମୁଁ ବ୍ରେକଫାଷ୍ଟରେ ଅମୃତଭଣ୍ଡା ପାଚିଲା ଖାଇଦେଲି। ଦେନ୍ ଲଞ୍ଚରେ ଆମେ ସମସ୍ତେ ଖାଉଥିଲେ ଡାଲି, ଲାଉ ଆଉ ଆମ୍ବ ଆଉ ଦିଦିମାନଙ୍କର ହେଇଥିଲା ଚିଙ୍ଗୁଡ଼ି ତରକାରୀ। ତାପରେ ଆମେ ତିନି ଜଣ ବାହାରି ପଡ଼ିଥିଲେ ମାର୍କେଟ ଯିବା ପାଇଁ। ତ ଅଧା ରାସ୍ତାରୁ ମୋହିତ କାନ୍ଦିଲା, ତ ଆଉ ଗଲେନି। ତ ପୁଣି ଫେରିକି ଘରକୁ ପଳେଇ ଆସିଲେ। ସେ ମୋ ସହିତ ଯିବ ବୋଲି ଜିଦ୍ଦି କଲା। ତ ଆମେ ମା ପୁଅ ଦୁଇ ଜଣ ଚାଲିଥିଲେ। ତାପରେ ଯାଇକି ପହଞ୍ଚିଲେ ଆମର ଯେଉଁ ପିସଇର ଶିବ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ଆମର ଶିବ ମନ୍ଦିର। ତାପରେ ସେ ଜିଦ୍ଦି କଲା ପାମ୍ପିଡ଼ି ଖାଇବ ବୋଲି, ସେ ବି ଖାଇଲା। ତାପରେ ମୁଁ ବି ଟିକେ ପାମ୍ପିଡ଼ି ଖାଇଦେଲି। ଦେନ୍ ଘରକୁ ପହଞ୍ଚି ସାରିଲା ପରେ ଆମର କ୍ଷୀରବାଲା ଅଙ୍କଲ କ୍ଷୀର ଆଣି ଦେଇଥିଲେ। ମୁଁ ଆଣିକି ମାଆକୁ ଦେଲି। ତାପରେ ଆମେ ଦୁଇ ଜଣ ମିଶିକି ଟିକେ ଖେଳିଲୁ। ସେ ଜିଦ୍ଦି କଲା, ଚାଲ ମୋ ସହ ଖେଳ। ତ ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।